ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ଓଡ଼ିଶା। କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 70 କୋଟି ଟଙ୍କା ଖର୍ଚ୍ଚ ହେବ, ଏକ ବର୍ଷ ମଧ୍ୟରେ କାମ ସରିବ। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନେ ଜି ହଜୁର କହି ହସ୍ତଗତ ଦେଉଛନ୍ତି ବିଜେପି। ସିରାଉଦ୍ଦିନ ଖଣି କବ୍ଜାରେ ଆଦିବାସୀଙ୍କ ପଟ୍ଟାଜମି, ଗୁହାରୀ ଶୁଣୁନି ପ୍ରଶାସନ, ଆତ୍ମାହୁତି ପାଇଁ ଦେଲେ ଧମକ ଜୁଡ଼ା ବଡ଼ବିଲ୍। ଘରୋଇ ଆବେଶିକା କଲେଜରେ ଅଘଟଣ, ହଷ୍ଟେଲ ଛାତରୁ ପଡ଼ି ଛାତ୍ରୀ ମୃତ ବାଲେଶ୍ୱର। ବେଆଇନ ପାଣି ଓ ବାଲି ହରିଲୁଟ୍ ପ୍ରତିବାଦର ବିକ୍ଷୋଭ ପ୍ରଦର୍ଶନ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ରାଇରଙ୍ଗପୁର। ସହରାଞ୍ଚଳ ପାଇଁ ମନରେଗା ପରି ଯୋଜନା ଆଣିପାରନ୍ତି ମୋଦି ସରକାର। ରେଳ କର୍ମଚାରୀ ପାଇବେ ଦ୍ୱିଗୁଣା ଫାଇଦା, 14% ବଢ଼ିଲା ମହଙ୍ଗା ଭତ୍ତା। ବର୍ଷାରେ ଉବୁଟୁବୁ କର୍ଣ୍ଣାଟକ, 3000ରୁ ଅଧିକ ଘର ଜଳଘେରରେ। ଏବେ ଆପଣ ହ୍ୱାଟ୍ସଆପ୍ରେ ବି ଜାଣିପାରିବେ ଟ୍ରେନ୍ର ରିଅଲ୍ ଟାଇମ୍ ଅପଡେଟ୍। ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀ ମାଣିକ ସାହେଙ୍କ ନିର୍ଦ୍ଦେଶ ମୁତାବକ ଏବେ ରାଜ୍ୟରେ ଦୁଇଚକିଆ ଚାଳକଙ୍କ ତେଲ ଟାଙ୍କିରୁ ଦୈନିକ 200 ଟଙ୍କାର ପେଟ୍ରୋଲ ଓ କାର୍ ଚାଳକଙ୍କୁ ଦୈନିକ ସର୍ବାଧିକ 1000 ଟଙ୍କାର ପେଟ୍ରୋଲ ମିଳିପାରିବ। ଶ୍ରୀଲଙ୍କା ଭଳି ପରିସ୍ଥିତି। ମାତାପିତା ଭାରତୀୟ ନାଗରିକତା ଛାଡ଼ିଦେଲେ ବି ଗର୍ଭରେ ଥିବା ସନ୍ତାନ ଭାରତୀୟ ନାଗରିକତା ପାଇବାର ହକଦାର, କହିଲେ ମାଡ୍ରାସ ହାଇକୋର୍ଟ। କରୋନା ଯୋଗୁଁ କର୍ଣ୍ଣାଟକ ବୋର୍ଡ଼ ପରୀକ୍ଷାରେ ଫଳାଫଳ ହ୍ରାସ, ଖସିଲା ଛାତ୍ରଛାତ୍ରୀଙ୍କ ପାସ୍ ହାର। କେନ୍ଦ୍ର ସରକାର ଜନତାଙ୍କ ପକେଟ୍ରୁ ଲୁଟ୍ କରୁଛି, କହିଲେ ମମତା ବାନାର୍ଜୀ। ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରୟ କରୁଥିବା ଇ କମର୍ସ ପ୍ଲାଟଫର୍ମ କାର୍ସ 24 600 କର୍ମଚାରୀଙ୍କୁ ଇସ୍ତଫା ଦେବାକୁ କହିଦେଇଛି। ଷ୍ଟକ୍ ମାର୍କେଟରେ ନିବେଶକଙ୍କୁ ଶକ୍ତ ଝଟକା, ନିଫ୍ଟି 16000 ହ୍ରାସ, 6 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ଗ୍ରାହକ। ଇଗ୍ନୁ TEE 2022 ଆସାଇନମେଣ୍ଟ ଜମା କରିବା ପାଇଁ ବଢ଼ିଲା ଶେଷ ତାରିଖ। ବିଶେଷଜ୍ଞଙ୍କ ଚେତାବନୀ, ମଙ୍କିପକ୍ସ ଜୀବାଣୁ ଯୌନ ସମ୍ପର୍କ ମାଧ୍ୟମରେ ବିସ୍ତାର ହୋଇପାରେ। ଆଜି ଯାଏ କେବେ ହେଲେ ବକ୍ସିଂ ମ୍ୟାଚ୍ରେ ହାରିନଥିବା ଜର୍ମାନୀର ଚମ୍ପିଅନ୍ ବକ୍ସର ମୁସା ୟାମକ୍ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। କ୍ୟାପ୍ଟେନ୍ ଭାବରେ ଗାଙ୍ଗୁଲି ଯାହା କରିଥିଲେ ବିରାଟ ତାହା କରିପାରିଲେ ନାହିଁ, କହିଲେ ସେଭାଗ। ଜଗତସିଂହପୁର ପାରାଦ୍ୱୀପରେ ଆରମ୍ଭ ହୋଇଛି 40ତମ ସର୍ବଭାରତୀୟ ମେଜର୍ ପୁଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ।